ସାଙ୍ଗମାନେ ଆଜି କମ୍ପାନୀରୁ ଲେମ୍ବୁ ଚୋରି କଲୁ ସିକ୍ୟୁରିଟି ଆମକୁ ପାଟି କଲା ଜାଣିବା ପାଇଁ ଭିଡିଓ କଲ ଆସେ ଦେଖନ୍ତୁ। ସାଙ୍ଗମାନେ ମୁଁ ସବୁ ଚେନ୍ନାଇରେ କାମ କରେ ସକାଳୁ ସକାଳୁ ଉଠିକି ବ୍ରଶ କରିଦେଲି କମ୍ପାନୀ କି ଆସିଥିଲି ଆଜି ବମ୍ବେ ଜାର ମାରିବାର ଥିଲା 200 ପିସି ବମ୍ବେ ଜାର ମାରିଦେଲି ତାପରେ ମତେ କହିଲେ ଡାହି ଚେଞ୍ଜ କରିବାକୁ ମୁଁ ଡାହି ଚେଞ୍ଜ କରି ସବା ଲେଟର ଲଗେଇଦେଲି ସବା ଲେଟର ଆଜି 1700 ପିସି ମାରିଛି ଦେଖିପାରୁଥିବେ ଏପଟେ କେମିତି ରୋଶନ ଭାଇ କପ୍ ବିଡିଂ କରୁଛନ୍ତି ତାର ପ୍ରଡକ୍ସନ ହେଲା 8 ଘଣ୍ଟା ଭିତରେ 2200 ତାପରେ ଆମେ ଆସିଗଲୁ ଦି ଭାଇ ଯାକ ଚୋରି କରିବାକୁ ଲେମ୍ବୁ କ୍ୟାମେରା ଅନ୍ କରିପାରିବିନି କାହିଁକି ସିକ୍ୟୁରିଟି ସେଠି ଅଛି ତାପରେ ଲେମ୍ବୁ ଚୋରି କଲା ବେଳେ ସିକ୍ୟୁରିଟି ପାଟି କଲା ଲେମ୍ବୁ ଚୋରି କରନି ଏଠି କ୍ୟାମେରା ଲାଗିଛି ତଥାପି ତା କଥା ନ ଶୁଣିକି ଆମେ ଲେମ୍ବୁ ଚୋରି କରିକି ଆଣିଲୁ ହେରି ଏବେ ଯାଉଛି ଲେମ୍ବୁ ପଣା କରିବାକୁ ଦେଖିପାରୁଥିବେ ଆମେ ଜାର ସଫା ଜାର ଦେଖିକି ଆଣିକି ଲେମ୍ବୁ ପଣା କରୁଛୁ ଲୁଣ ଆମର ଆଣିଥିଲେ ମଉସା ଭାଇ ଚୁପୁଡି ପାଇଲାନି ସେଥିପାଇଁ ରୋଶନ ଭାଇ ଚୁପୁଡୁଛନ୍ତି ଦେଖିପାରୁଥିବେ କାହିଁକି ନା ଭାଇର ବଳ ସରିଗଲା ରୋଶନ ଭାଇ ବଳ ଲଗାଉଛନ୍ତି ତାପରେ ଲେମ୍ବୁ ପଣା କରିକି ପେଟ୍ରୋଲ ଲଖା ପିଇଦେଲୁ କାହିଁକି ନା ଯୋଉ ରେଟ ରେ ଗରମ ହଉଛି ଲେମ୍ବୁ ପଣା ଟିକେ ଧାମ ଦେଲା ଯାହା ଆଜି ପିଇ ନଥିଲୁ 3ଟା ବେଳେ ତାପରେ କାମ ସାରିକି ମୁଁ ମେସିନ ଟାକୁ ସଫା କରିଦେଲି ଭଲ ଭାବରେ ମୋର ଏଇ କମ୍ପାନୀ ଡେଲି ମେସିନ ସଫା ହୁଏ କାହିଁକି ନା ନହେଲେ ମେସିନ କଳା ପଡିଯିବ ଏକରେ ତ କଳା ପୁରା ତାପରେ ଘରକୁ ଆସିକି ମୋର ଷ୍ଟିମ ବି ଦେଲି କାହିଁକି ନା ଏନର୍ଜି ନ ନେଲେ ଏନର୍ଜି ସକାଳୁ କୋଉଠୁ ଆଣିବି ବିଡିଂ କରିବାକୁ ବ୍ଲଗ ଟା ଯଦି ଏଟା ଭଲ ହେଇଥିବ ତାହେଲେ ଶିବୁ ଓଡିଆକୁ ଫଲୋ କରିଦେବେ।